ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ବହୁତ କମ୍ ଲୋକ ମାଛ ମାଂସ ଖାଇଥାନ୍ତି। ବିଶେଷ ଭାବରେ ସବୁଜ ପରିବା ଉପରେ ଲୋକେ ନିର୍ଭର କରିଥାନ୍ତି। ଏହି ସମୟରେ ବଜାର ରାସ୍ତା କଡ଼ରେ ମିଳୁଛି ବିଭିନ୍ନ ପ୍ରକାରର ଛତୁ। କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ରାସ୍ତା କଡ଼ ହାଟରେ ଭଳିକି ଭଳି ଛତୁର ପସରା। ସୁନ୍ଦରଗଡ଼ ସହରର ରାସ୍ତା କଡ଼ରେ ଗ୍ରାମାଞ୍ଚଳର ଲୋକେ ଆଣି ବିଭିନ୍ନ ପ୍ରକାରର ଛତୁ ବିକ୍ରି କରୁଛନ୍ତି। ସକାଳୁ ସକାଳୁ ଲୋକେ ବଜାରକୁ ଆସି ଏହି ଛତୁ କିଣିବା ପାଇଁ ଭିଡ଼ ଜମାଉଛନ୍ତି। ବର୍ତ୍ତମାନ ବଜାରରେ ପାଳ ଛତୁ, ବାଲି ଛତୁ, ବିହିଡେନ୍ ଛତୁ ସହ କଳା ଛତୁ ମିଳୁଛି। ଛତୁର ଦର ମଧ୍ୟ ଉଚ୍ଚା ରହିଛି। ପାଟିକୁ ସୁଆଦିଆ ଲାଗୁଥିବାରୁ କିଣି ନେଉଛନ୍ତି ଲୋକେ। ଗ୍ରାମାଞ୍ଚଳର ମହିଳାମାନେ ଜଙ୍ଗଲକୁ ଯାଇ କିଛି ଛତୁ ଆଣୁଥିବା ବେଳେ ନିଜ ଘରେ ଥିବା ପାଳରେ ଚାଷ କରି ପାଳ ଛତୁ ଆଣି ବିକ୍ରି କରୁଛନ୍ତି। ସମସ୍ତ ପ୍ରକାରର ଛତୁର ଭିନ୍ନ ଭିନ୍ନ ଦର ରହିଛି। ଛତୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ମହିଳା। ନାଇଁ, ଆମେ ଜଙ୍ଗଲରୁ ଆଣୁଛୁ, ଆଉ ବିଭିନ୍ନ ଛତି ଆସୁଛି, ଆଉ ସେଟା ଆମେ ଦେଖିକିରି ରେଟ୍ ବିକୁଛୁ। ଆଉ ମାନେ କଳା ଛତୁଗୁଡ଼ା ଏନ୍ତା 10 ଟଙ୍କା 20 ଟଙ୍କା ପା ବିକୁଛୁ, ଆଉ ଏ ପାଲ ଛତୁଟା 100 ଟଙ୍କା ପା ବିକୁଛୁ। ହଁ, ହେଉଛି, କେତେବେଳେ 5000 ହେନ୍ତି ହେଉଛି। ଆଉ କୁଇଲା ଛତୁ, ଜାମ ଛତୁ, ବାଲ ଛତୁ ଏନ୍ତା ଆନୁଛୁ ଆର୍ ବୁଝୁଛୁ। ବାଲ ଛତୁ କେ 120 ତାହାକେ, ଆଉ ଜାମ ଛତୁ କେ 60 ଟଙ୍କା ପା, ଏଇଟା କହିଲା ଛତି 20 ଟଙ୍କା ପା। ଏହି ସମୟରେ ସାଧାରଣତଃ ପରିବା ଦର ବଢ଼ିଥାଏ। ଚଳିତ ବର୍ଷ କିଛି ପରିବା ଦର ଆକାଶ ଛୁଆଁ ହୋଇଛି। ମାତ୍ର କେବଳ ଏହି ସମୟରେ ପାଟିକୁ ବେଶ ସୁଆଦିଆ ଲାଗୁଥିବା ଛତୁ ମିଳୁଥିବା ବେଳେ ଏହାର ଦର ଯାହା ହେଲେ ବି ଲୋକେ ବେଶ ଖୁସିରେ କିଣୁଛନ୍ତି। ବର୍ତ୍ତମାନ ରୁଗୁଡ଼ା କିଲୋ 1000, ଭିହିଡେନ୍ ଛତୁ କିଲୋ ପ୍ରତି 1000 ଟଙ୍କା, ବାଲି ଛତୁ କିଲୋ ପ୍ରତି 800 ଟଙ୍କା ରହିଥିବା ବେଳେ ପାଳ ଛତୁର ଦର ହେଉଛି 400 ଟଙ୍କା। ଏଠି ବିଭିନ୍ନ ପ୍ରକାରର ଛତୁ ଅଛି, ବିହିଡେନ୍ ଛତୁ ଅଛି, ବାଲି ଛତୁ ଅଛି, ଆପଣଙ୍କର ରୁଗୁଡ଼ା ଅଛି, ବାଉଁଶ ଛତି ଅଛି, ତାପରେ ଭାଦ୍ରବରେ ଦଶରା ଗୋଟେ ଛତୁ କହନ୍ତି, ଏମିତି କହି ବିଭିନ୍ନ ପ୍ରକାର ଛତୁ ଅଛି, ଯାହା ନାଁ ବି ମନେ ହେବନି ଲୋକଙ୍କର। ଆଉ ସେଇଟା ପଶ୍ଚିମ ଓଡ଼ିଶା ପାଇଁ ବହୁତ ଚାହିଦା, ବହୁତ କିଛି ଆଇଟମ୍ର ମାନେ ଛତି ଆସୁଛେ, ଯେନ୍ତାକି ପୁଆଲ ଛତି ହେଲା, କୁଇଲା ଛତି ହେଲା, ବହୁତ ବିଭିନ୍ନ ପ୍ରକାର ଛତି ଅଛେ। ତ ଛତି ତ ଆମେ ଡେଲି ମାର୍କେଟ୍ ଆସୁଛୁ, ଆଉ ଛତି ଆମେ ନେଇକିନା ଯାଉଛୁ, ଖାଉଛୁ, ଟେଷ୍ଟ ଅଛେ। ହଁ, ଶ୍ରାବଣ ମାସେ ହିଁ ଛତିଟା ବାହାରେ, କି ଯେନ୍ତାକି ବର୍ଷା ହେଲା, ଏଇଟା ବର୍ଷା ମୌସମରେ ସେଇଟା ହିଁ ବାହାରେ। ତ ଆମେ ଡେଲି ନେଉଛୁ, ଆଉ ଖାଉଛୁ, ତା ଟେଷ୍ଟର ମଜା ନେଉଛୁ। ବର୍ଷକରେ ମାତ୍ର କିଛି ଦିନ ପାଇଁ ମିଳିଥାଏ ଏସବୁ ଛତୁ। ବଜାରରେ ମିଳୁଥିବା ଛତୁ ସମ୍ପୂର୍ଣ୍ଣ ପ୍ରାକୃତିକ ଓ ଏଥିରେ କୌଣସି ପ୍ରକାରର ରାସାୟନିକ ଦ୍ରବ୍ୟ ପଡ଼ୁନଥିବାରୁ ସୁଆଦିଆ ଲାଗୁଛି। ସେଇଥିପାଇଁ ତ ଛତୁର ଚାହିଦା ବଢ଼ୁଛି। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।